ଆସିଗଲା ପ୍ଲସ୍ ଟୁର ଆଡ଼ମିଟ୍ କାର୍ଡ଼। ଆଜ୍ଞା ହଁ, ଆସିଯାଇଛି ପ୍ଲସ୍ ଟୁର ଆଡ଼ମିଟ୍ କାର୍ଡ଼। ପ୍ରତ୍ୟେକ କଲେଜ ଡାଉନଲୋଡ଼ କରିବା ପାଇଁ ନୋଟିସ୍ ଆସିଯାଇଛି, କିନ୍ତୁ ତମେମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ ନାହିଁ, କେବଳ କଲେଜମାନେ ଡାଉନଲୋଡ଼ କରିପାରିବେ। ତ କଲେଜର ଗୋଟେ ଇ ସ୍ପେସ୍ ଅଛି, ଯେତେବେଳେ ତମେ ସାମ୍ସ ପୋର୍ଟାଲରେ ତୁମର ଆପ୍ଲାଏ କରିଥିଲ ଆପ୍ଲିକେସନ, ସେତେବେଳେ ଦେଖିଥିବ ଗୋଟେ ଇ ସ୍ପେସ୍ ଥାଏ। ତ ସେଇ ଯେଉଁ ଇ ସ୍ପେସ୍ଟା କେବଳ କଲେଜମାନେ ହିଁ ଲଗ୍ଇନ୍ କରିପାରିବେ। ତ ସେମାନଙ୍କ ପାଇଁ ଗୋଟେ ୟୁନିକ୍ ଆଇଡ଼ି ଆଉ ଗୋଟେ ପାସୱାର୍ଡ଼ ଦିଆଯାଇଥାଏ। ତ କଲେଜମାନେ ସେଇ ୟୁନିକ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ତ ସବୁଯାକ ତୁମର ଯେଉଁ ଷ୍ଟ୍ରିମ୍ ଅଛି, ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ, ଯାହା ଯେଉଁ କଲେଜରେ ଯାହା ବି ଷ୍ଟ୍ରିମ୍ ଅଛି, ତ ସେଇ ମାନେ ଡାଉନଲୋଡ଼ କରିବେ ତ ଇ ସ୍ପେସ୍ରୁ। ତା ସହିତ ପିଲାମାନେ କଲେଜରୁ ଆସିକି ଆଡ଼ମିଟ୍ କାର୍ଡ଼ ନେଇଯିବେ। ତ ଏଇଟା ହେଉଛି ଇନଫର୍ମେସନ୍ ଯେଉଁଟାକି ତୁମମାନଙ୍କୁ ଆଜି ତ ହେଇଗଲା 31 ତାରିଖ, ଆଜିର ନୋଟିସ୍ ଏଇଟା ଆପଣମାନେ ଦେଖିପାରୁଛନ୍ତି। ତ ତୁମମାନଙ୍କ ପାଇଁ କାଲି ତ କଲେଜ ଛୁଟି ଅଛି, ତ ଶନିବାର ଠାରୁ ତୁମେ ଆସିକି ତୁମର ଆଡ଼ମିଟ୍ କାର୍ଡ଼ ନେଇଯାଅ, କାହିଁକିନା 4 ତାରିଖରୁ ପ୍ରାକ୍ଟିକାଲ୍ ଷ୍ଟାର୍ଟ ହେଇଯାଉଛି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ସବୁ ପିଲାମାନଙ୍କ ପାଖରେ ଏଇ ଖବରଟି ପହଞ୍ଚିପାରିବ।